ଆଉ ଫୋନ୍ ପକେଇବ ପକେଇବ ହାଁ କ'ଣ ସରି ଆଉ ପକେଇବିନି ଭୁଲ ହେଇଯାଇଛି ଆଉ ଫୋନ୍ ପକେଇବୁ ହାଁ ସେତିକି ଥାଉ ସେତିକି ଥାଉ ଆଚ୍ଛା କାହିଁକି ପୁଣି କାହିଁ କାନ୍ଦ ମଶା କାମୁଡ଼ୁଛି ହଁ ଭଲ କରୁଛି আপা ଚାବି କାହିଁ ଚାବି ଥୋଇ ଦିଅ ବାପାର ବାପା ନାହିଁ ବୁଲି ଯାଇ ସେଟା ପାଟି ପୁରା ଆଣିଛି କି ପୁଣି ମାଡ଼ ଖାଇବ ମାଡ଼ ଖାଇବ ତ ଆଉ ଫୋନ୍ ପକେଇବ କ'ଣ ମୁନାର ପେଣ୍ଟ ବାପାର ଦିଅ ଥୋଇଦେବା ଦିଅ ହାତକୁ ଦିଅ ମୁନା ନାହିଁ